ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଆଚାର୍ଯ୍ୟ ସତ୍ୟବ୍ରତ ପାଢ଼ୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି, ଚଳିତ ବର୍ଷ 13/4/2022 ମସିହା ଚୈତ୍ର ଶୁକ୍ଳ ଦ୍ୱାଦଶୀ ବୁଧବାର ଦିନ ରାତ୍ର 4ଟା 41 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରୁ ସ୍ୱ ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର, ସ୍ୱରାଶି ମୀନ ରାଶିକୁ ସ୍ୱଚାର ଗମନ କରୁଛନ୍ତି। ଏହି ଗମନ କରିବା ଦ୍ୱାରା 27 ଗୋଟି ନକ୍ଷତ୍ର, 12 ଗୋଟି ରାଶି ଏବଂ ସମ୍ପୂର୍ଣ୍ଣ ଜୀବଜଗତ କିପରି ପ୍ରଭାବିତ ହେବେ, ଆମେ ଆଲୋଚନା କରିବା। ପ୍ରଥମେ ଆଗେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ କିଛି। ଦେବଗୁରୁ ବୃହସ୍ପତି ଯେ ଦେବତାମାନଙ୍କର ଗୁରୁ, ଯେ ଜ୍ୟେଷ୍ଠ, ଶ୍ରେଷ୍ଠ, ବିଶିଷ୍ଟ। ଗୁରୁ ଶବ୍ଦର ଅର୍ଥ ହେଉଛି ଭାରୀ। ଗୁରୁଙ୍କର ମୂଲ୍ୟ ସ୍ୱତନ୍ତ୍ର। ଗୁରୁଙ୍କୁ କାହା ସହିତ ତୁଳନା କରାଯାଇ ନପାରେ। ସୃଷ୍ଟି ଆରମ୍ଭରୁ ଗୁରୁଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଗୁରୁଙ୍କୁ ଦେଖିଲେ ନତମସ୍ତକ ହୋଇଯାଆନ୍ତି। ସେହିପରି ଗ୍ରହ ଜଗତରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ଦେବଗୁରୁ ବୃହସ୍ପତିଙ୍କର ଅମୃତ ଦୃଷ୍ଟି। ଗୁରୁଙ୍କ ଦୃଷ୍ଟି ସଦାସର୍ବଦା ଅମୃତ ହିଁ ହୋଇଥାଏ। ଶାସ୍ତ୍ରକାରଙ୍କ ମତରେ ଜୀବ ସ୍ୱସ୍ଥାନ ହନ୍ତା ବଦତି ମୁନିବରୌ, ଦୃଷ୍ଟି ତସ୍ୟ ପ୍ରଶସ୍ତା ସୌରୀ ସ୍ୱସ୍ଥାନ ପାଳ ପରମ ଭୟଙ୍କରୀ ଦୃଷ୍ଟି ତସ୍ୟ ପ୍ରନଷ୍ଟା। ଅର୍ଥାତ୍ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ଦେଇଥାନ୍ତି। ଦେବଗୁରୁ ଯେଉଁ ସ୍ଥାନରେ ବସନ୍ତି, ସେ ସ୍ଥାନକୁ ଏତେଟା ଶୁଭଫଳ ପ୍ରଦାନ କରନ୍ତି ନାହିଁ, କିନ୍ତୁ ଦୃଷ୍ଟି ସଦା ସର୍ବଦା ସର୍ବଦା ତାଙ୍କର ଅମୃତମୟ ହିଁ ହୋଇଥାଏ। ତେଣୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେକୌଣସି ଆମେ ଶୁଭ କାର୍ଯ୍ୟ କଲେ ଗୁରୁ ଶୁଦ୍ଧି ନିତ୍ୟାନ୍ତ ଆବଶ୍ୟକ। ଗୁରୁ ଶୁଭ ସ୍ଥାନରେ, ରାଶିଠାରୁ, ଜନ୍ମ ରାଶିଠାରୁ ଗୁରୁ ଶୁଭ ସ୍ଥାନରେ ଥିବା ସମୟରେ ଆମେ କାର୍ଯ୍ୟଗୁଡ଼ିକ ଆରମ୍ଭ କଲେ ତାହା ଶୁଭପ୍ରଦ ହୋଇଥାଏ, କୌଣସି ଅଶୁଭତ୍ୱ ହୋଇନଥାଏ ବା କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ଗୁରୁ ଶୁଦ୍ଧି ଯଥା ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ଲାଭಂ ନବ ପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଂ ଫଳଂ ଦଦାତି। ଅର୍ଥାତ୍ ଗୁରୁ ଜନ୍ମ ରାଶିଠାରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ରହିଲେ ଗୁରୁ ଶୁଦ୍ଧି ହୋଇଥାଏ। ଏହି ସମୟରେ ଆମେ ଗୃହାଦି ମାଙ୍ଗଳିକ କାର୍ଯ୍ୟ କଲେ ଆମର ଶୁଭଫଳ ପ୍ରଦାନ କରିଥାନ୍ତି ଦେବଗୁରୁ ବୃହସ୍ପତି। ଶାସ୍ତ୍ରକାରଙ୍କ ମତରେ ଗୁରୁ ଜନ୍ମ ରାସୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିର୍ବଦ୍ଧୋ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟଭୁ, ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣୋ ନିପାତିତ। ଅର୍ଥାତ୍ ଗୁରୁ ଯଦି ସ୍ୱରାଶି ଠାରୁ, ଜନ୍ମ ରାଶି ଠାରୁ ଯଦି ଜନ୍ମ ରାଶିରେ, ତୃତୀୟରେ, ଷଷ୍ଠରେ, ଅଷ୍ଟମରେ, ଦଶମରେ ଏବଂ ଦ୍ୱାଦଶରେ ଯଦି ଗୁରୁ ଅବସ୍ଥାନ କରିଥାନ୍ତି, ତାହେଲେ ଶୁଭଫଳ ପ୍ରଦାନ କରନ୍ତି ନାହିଁ। ଏହି ସମୟରେ ଆମେ ଗୃହାଦି ମାଙ୍ଗଳିକ କାର୍ଯ୍ୟ କରିବାର ଶାସ୍ତ୍ରରେ ବିଧାନ ନାହିଁ। ତେଣୁ ବୃହସ୍ପତିଙ୍କର ସ୍ୱଚାର ଗମନ ଦ୍ୱାରା, ଯେଉଁ ମୀନରାଶିକୁ ବୃହସ୍ପତି ଗମନ କରୁଛନ୍ତି, ଏହାଦ୍ୱାରା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି କିପରି ପ୍ରଭାବିତ ହେବେ, ଆମେ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିଥିଲେ। ସ୍ୱଚାର ଗମନ ହେବା ଦ୍ୱାରା ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ। ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ଚତୁର୍ଥ ଭାବକୁ, ସପ୍ତମ ଦୃଷ୍ଟିରେ ଷଷ୍ଠ ଭାବକୁ ଏବଂ ନବମ ଦୃଷ୍ଟିରେ ଅଷ୍ଟମ ଭାବକୁ ଦୃଷ୍ଟିଗୋଚର କରିବେ। ଦୃଷ୍ଟିଗୋଚର କରିବା ଦ୍ୱାରା ଏବଂ ବ୍ୟୟସ୍ଥାନରେ ଅବସ୍ଥାନ କରିବା ଦ୍ୱାରା ଆପଣଙ୍କର ଧର୍ମ କର୍ମ କାର୍ଯ୍ୟରେ ଅର୍ଥ ବ୍ୟୟ ହେବ। ଆପଣଙ୍କର ଦୂରଦାର ଯାତ୍ରା ଯୋଗ ସୃଷ୍ଟି ହେଉଛି। ଚତୁର୍ଥ ଭାବକୁ ପଞ୍ଚମ ଦୃଷ୍ଟି ଦେଉଥିବାରୁ ଆପଣଙ୍କର ଗୃହ, ଯାନ, ବାହନ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଗୃହ କାର୍ଯ୍ୟ ଅଧାରୁ ଅଟକି ଯାଇଛି, ପୁନର୍ବାର ଆରମ୍ଭ ହେବ। ଆପଣଙ୍କର ନୂତନ ଜମି କ୍ରୟ ବିକ୍ରୟ କରିପାରନ୍ତି। ଆପଣଙ୍କର ନୂତନ ଯାନବାହନ ପ୍ରାପ୍ତି ମଧ୍ୟ ଯୋଗ ସୃଷ୍ଟି ହେଉଛି। ଆପଣଙ୍କର ଷଷ୍ଠ ସ୍ଥାନକୁ ସପ୍ତମ ଦୃଷ୍ଟି ରହୁଥିବାରୁ ଆପଣ ଋଣ କରି କୌଣସି କାର୍ଯ୍ୟ ଆରମ୍ଭ କରିବାର ସୁଯୋଗ ସୃଷ୍ଟି ହେବ। ଆପଣଙ୍କର ଅଷ୍ଟମ ସ୍ଥାନକୁ ସପ୍ତମ ଦୃଷ୍ଟି, ଅଷ୍ଟମ ସ୍ଥାନକୁ ନବମ ଦୃଷ୍ଟି ରହୁଥିବାରୁ ଆପଣଙ୍କର ଅକସ୍ମାତ ଧନପ୍ରାପ୍ତି ହେବାର ଯୋଗ ରହୁଛି। ବ୍ୟୟ ବୃହସ୍ପତି କାରଣରୁ ବିଭାଗତ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେବାର ଯୋଗ ସୃଷ୍ଟି ହେଉଛି। ତେଣୁ ସମସ୍ୟା ଗୁଡ଼ିକୁ ଏଡ଼େଇ ଦେବା ନିମନ୍ତେ ଆପଣ ଏକ ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ବୃହସ୍ପତିଙ୍କ କାରକ ଦ୍ରବ୍ୟମାନ ସକାଳୁ ଦାନ ଦିଅନ୍ତୁ, ଯାହାଫଳରେ ବୃହସ୍ପତିଙ୍କର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଥିଲେ। ବୃହସ୍ପତି ସ୍ୱଚାର ଗମନ କରିବା ଦ୍ୱାରା ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିବେ। ଏକାଦଶ ସର୍ବ ଫଳଙ୍ଗ ଦାତି। ଏକାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ତୃତୀୟ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ ପଞ୍ଚମ ଭାବକୁ, ନବମ ଦୃଷ୍ଟିରେ ସପ୍ତମ ଭାବକୁ ଦୃଷ୍ଟିଗୋଚର କରିବେ। ତୃତୀୟ ଭାବକୁ ପଞ୍ଚମ ଦୃଷ୍ଟିରେ ଦୃଷ୍ଟିଗୋଚର କରିବା ଦ୍ୱାରା ଭାତୃ ଭଗ୍ନୀ ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ହେବ। ଆପଣଙ୍କର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ସପ୍ତମ ଦୃଷ୍ଟିରେ ପଞ୍ଚମ ଭାବକୁ ଦୃଷ୍ଟିଗୋଚର କରୁଥିବାରୁ ସନ୍ତାନମାନଙ୍କ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି କରିବେ ଏବଂ ଯେଉଁମାନଙ୍କର ସନ୍ତାନଗତ କ୍ଷେତ୍ରରେ ସମସ୍ୟାମାନ ରହିଥିଲା, ସେମାନଙ୍କର ସମସ୍ୟା ଦୂରୀଭୂତ ହେବ। ସେମାନେ ସନ୍ତାନ ପ୍ରାପ୍ତିର ସେମାନଙ୍କର ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ ଏବଂ ସପ୍ତମ ଭାବକୁ ନବମ ଦୃଷ୍ଟି ରହୁଥିବାରୁ ବିବାହଗତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହଗତ କ୍ଷେତ୍ରରେ ସମସ୍ୟା ମାନ ରହିଅଛି, ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ହେବ ଏବଂ ବୃହସ୍ପତିଙ୍କର ଅଧିକ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ପ୍ରତିଦିନ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଥିଲେ। ସ୍ୱଚାର ଚଳନ କରିବା ଦ୍ୱାରା ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିବେ। ବୃହସ୍ପତି ଗମନ ସମୟରେ ରାଶିରେ ଚନ୍ଦ୍ରଶୁଦ୍ଧି ଥିବାରୁ ବୃହସ୍ପତି ମିଶ୍ରିତ ଫଳ ପ୍ରଦାନ କରିବେ। ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ, ସପ୍ତମ ଦୃଷ୍ଟିରେ ଚତୁର୍ଥ ଭାବକୁ ଏବଂ ନବମ ଦୃଷ୍ଟିରେ ଷଷ୍ଠ ଭାବକୁ ଦୃଷ୍ଟିଗୋଚର କରିବେ। ଆପଣଙ୍କର ଦଶମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କୁ କର୍ମକ୍ଷେତ୍ରରେ ଚାପଗ୍ରସ୍ତ କଲେ ମଧ୍ୟ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଦେବ ଏବଂ ଦ୍ୱିତୀୟ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଆଣିବ। ଆପଣଙ୍କର ଚତୁର୍ଥ ଭାବଙ୍କୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ନିଶ୍ଚିତ ଭାବରେ ଆପଣଙ୍କର ଗୃହ କ୍ଷେତ୍ରରେ ଅଭିବୃଦ୍ଧି କରାଇବ। ଗୃହ ଯଦି ଆପଣଙ୍କର ଅଟକି ଯାଇଛି, ତା ପୁନର୍ବାର ଆରମ୍ଭ କରିବାର ସୁଯୋଗ ସୃଷ୍ଟି କରିବ। ଯାନବାହନ ପ୍ରାପ୍ତି ଯୋଗ ମଧ୍ୟ ରହିବ। ଆପଣଙ୍କର ଷଷ୍ଠ ଭାବକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଥିବାରୁ ଆପଣ କୌଣସି ଋଣ ଆଣି କାର୍ଯ୍ୟ କରିବାର ସୁଯୋଗ ସୃଷ୍ଟି ହେବ। ବିବାହାଦି ମାଙ୍ଗଳିକ କାର୍ଯ୍ୟରେ ଯଦି ସମସ୍ୟା ଉତ୍ପନ୍ନ ହୁଏ, ତେବେ ସମସ୍ୟା ଗୁଡ଼ିକୁ ଦୂରୀଭୂତ କରିବା ପାଇଁ ଆପଣ ଏକ ବ୍ରହ୍ମଯଷ୍ଟିର ଚେର ଧାରଣ କରନ୍ତୁ। ପୁରୁଷ ହୋଇଥିଲେ ଆପଣ ଦକ୍ଷିଣ ବାହୁରେ ଏବଂ ନାରୀ ହୋଇଥିଲେ ବାମ ବାହୁରେ ଆପଣ ଗୁରୁବାର ଦିନ ଅଭିମନ୍ତ୍ରିତ କରି ଧାରଣ କଲେ ଶୁଭତ୍ୱ ପ୍ରାପ୍ତି କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ ସ୍ୱଚାର ଗମନ କରିବା ଦ୍ୱାରା ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିବେ। ସୁତାର୍ଥ ଲାଭಂ ନବ ପଞ୍ଚକେଶୁ। ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରଦାନ କରିବେ। ଆପଣଙ୍କର ଭୋଗବିଳାସରେ କାଳାତିପାତ ହେବ। ନବମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ରାଶିକୁ ଦୃଷ୍ଟିଗୋଚର କରିବେ ଏବଂ ସପ୍ତମ ଦୃଷ୍ଟିରେ ତୃତୀୟ ଭାବକୁ, ନବମ ଦୃଷ୍ଟିରେ ପଞ୍ଚମ ଭାବକୁ ଦୃଷ୍ଟିଗୋଚର କରିବେ। ପଞ୍ଚମ ଦୃଷ୍ଟିରେ ରାଶିକୁ ଦୃଷ୍ଟିଗୋଚର କରୁଥିବାରୁ ଆପଣଙ୍କ ଶାରୀରିକ ମାନସିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ଏବଂ ତୃତୀୟ ଭାବକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିଥିବାରୁ ଭାତୃଭଗ୍ନୀଙ୍କ ସହିତ ଆପଣଙ୍କର ଆନନ୍ଦରେ କାଳାତିପାତ ହେବ ଏବଂ ଆପଣଙ୍କର ପଞ୍ଚମ ଭାବକୁ ନବମ ଦୃଷ୍ଟି ରହିଥିବାରୁ ସନ୍ତାନମାନଙ୍କ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବା ସହିତ ବିଦ୍ୟାର୍ଥୀମାନେ ବହୁ ଅଗ୍ରଗତି କରିବେ ଏବଂ ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଅତି ଅନୁକୂଳ ସମୟ ଏବଂ ବିବାହାଦି କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ବିବାହଘର କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତି କରିବେ। ଏବଂ ପ୍ରତିଦିନ ସକାଳୁ ଆପଣ ବୃହସ୍ପତିଙ୍କର ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଏକ ହଳଦିଆ ଟୀକା ମସ୍ତକରେ ଲଗାନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ ସ୍ୱଚାର ଗମନ କରିବା ଦ୍ୱାରା ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। ଗୋଚରରେ ଅଶୁଦ୍ଧି ଏବଂ ବୃହସ୍ପତି ଗମନ ସମୟରେ ଚନ୍ଦ୍ରଶୁଦ୍ଧି ହେତୁ ମିଶ୍ରିତ ଫଳ ପ୍ରଦାନ କରିବେ। ଅଷ୍ଟମସ୍ଥ ବୃହସ୍ପତି ଏତେଟା ଆପଣଙ୍କୁ ଭଲ ଫଳ ଦେବେ ନାହିଁ, ତେଣୁକରି ଆପଣ ପ୍ରତିଟି କ୍ଷେତ୍ରରେ ସଜାଗ ହେବାର ଆବଶ୍ୟକତା ଅଛି। ଅଷ୍ଟମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ଦ୍ୱାଦଶ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଏବଂ ନବମ ଦୃଷ୍ଟିରେ ଚତୁର୍ଥ ଭାବକୁ ଦୃଷ୍ଟିଗୋଚର କରିବେ। ଦୃଷ୍ଟିଗୋଚର କରିବା ଦ୍ୱାରା ଆପଣଙ୍କର ଦ୍ୱାଦଶ ଭାବକୁ ପଞ୍ଚମ ଦୃଷ୍ଟି ରହିବା ଦ୍ୱାରା ଆପଣଙ୍କର ବ୍ୟୟ ବୃଦ୍ଧି ହେବ, ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି। ଆପଣଙ୍କର ଦ୍ୱିତୀୟ ଭାବକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିବା ଦ୍ୱାରା ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆପଣଙ୍କର ଚତୁର୍ଥ ଭାବକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଗୃହ କାର୍ଯ୍ୟରେ ଅଭିବୃଦ୍ଧି କରାଇବ। ଆପଣଙ୍କର ଯେହେତୁ ଅଷ୍ଟମ ବୃହସ୍ପତି ରହୁଛନ୍ତି, ଆପଣଙ୍କ ବିବାହାଦି ମାଙ୍ଗଳିକ କ୍ଷେତ୍ରରେ ସମସ୍ୟା ଉତ୍ପନ୍ନ ହେଉଥିଲେ ଆପଣ ଉଗ୍ରତାରାଙ୍କ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ ବୃହସ୍ପତି ସ୍ୱଚାର ଗମନ କରିବା ଦ୍ୱାରା ସପ୍ତମ ସ୍ଥାନରେ ଅବସ୍ଥାନ କରିବେ। ବୃହସ୍ପତିଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଯାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଅର୍ଥାତ୍ ଆପଣଙ୍କୁ ବ୍ୟାପକ ଅର୍ଥ ଲାଭ ଯୋଗ ରହିଛି। ଆପଣଙ୍କର ବ୍ୟବସାୟିଗତ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ, ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଏକାଦଶ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ ରାଶିକୁ ଏବଂ ନବମ ଦୃଷ୍ଟିରେ ତୃତୀୟ ଭାବକୁ ଦୃଷ୍ଟିଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟିଗୋଚର କରିବା ଦ୍ୱାରା ଆପଣଙ୍କୁ ବ୍ୟାପକ ଲାଭ ଆୟ ହେବ ଏବଂ ରାଶିକୁ ଦୃଷ୍ଟିଗୋଚର କରିବା ଦ୍ୱାରା ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥତା ଅନୁଭବ କରିବେ ଏବଂ ଆପଣଙ୍କର ତୃତୀୟ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପରାକ୍ରମଶାଳୀ ହେବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହଗତ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଦୀର୍ଘଦିନ ଧରି ସୃଷ୍ଟି ହେଉଥିଲା ତାହା ଦୂରୀଭୂତ ହେବ, ନିଶ୍ଚିତ ଭାବରେ ସେ ଶୁଭ ଫଳ ପ୍ରାପ୍ତି କରିବେ। ବୃହସ୍ପତିଙ୍କର ଅଧିକ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଆପଣ ପ୍ରତିଦିନ ହଳଦିଆ ଟୀକା ଲଗାନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ ବୃହସ୍ପତିଙ୍କର ସ୍ୱଚାର ଗମନ ହେବା ଦ୍ୱାରା ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ ଏବଂ ଗୁରୁ ଅଶୁଦ୍ଧି ଏବଂ ଚନ୍ଦ୍ରଶୁଦ୍ଧି ହେତୁ ମିଶ୍ରିତ ଫଳ ପ୍ରଦାନ କରିବେ ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତି ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ଦଶମ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ ଦ୍ୱାଦଶ ଭାବକୁ, ନବମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦୃଷ୍ଟିଗୋଚର କରିବେ। ଗୁରୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବା ଦ୍ୱାରା ଆପଣଙ୍କର ରୋଗ, ଋଣ, ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି, ସେଥିପ୍ରତି ସତର୍କିତ ହେବାର ଆବଶ୍ୟକତା ରହିଛି ଏବଂ ଦଶମ କ୍ଷେତ୍ରରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କୁ କର୍ମକ୍ଷେତ୍ରରେ ଅଭିବୃଦ୍ଧି କରାଇବ, କର୍ମକ୍ଷେତ୍ରରେ ଚାପ ବୃଦ୍ଧି ହେବ। ଆପଣଙ୍କର ବ୍ୟୟ ସ୍ଥାନକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହୁଥିବାରୁ ଆପଣଙ୍କର ବ୍ୟୟ ବୃଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଦୂର ଜାଗା ଭ୍ରମଣ ମଧ୍ୟ ଯୋଗ ସୃଷ୍ଟି ହେଉଛି। ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହିବ। ବିବାହାଦି କ୍ଷେତ୍ରରେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ କରିବା ପାଇଁ ଆପଣ ପ୍ରତିଦିନ ଉଗ୍ରତାରାଙ୍କ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ସମସ୍ୟା ଗୁଡ଼ିକ ଦୂରୀଭୂତ କରିପାରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ ଗୁରୁ ସ୍ୱଚାର ଗମନ କରିବା ଦ୍ୱାରା ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ। ଗୋଚରରେ ଶୁଦ୍ଧି ଏବଂ ଚନ୍ଦ୍ରଶୁଦ୍ଧି ହେତୁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଗୁରୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ନବମ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ ଏକାଦଶ ଭାବକୁ, ନବମ ଦୃଷ୍ଟିରେ ରାଶିକୁ ଦୃଷ୍ଟିଗୋଚର କରିବେ। ବୃହସ୍ପତି ପଞ୍ଚମ ଦୃଷ୍ଟିରେ ନବମ ଭାବକୁ ଦୃଷ୍ଟିଗୋଚର କରିବା ଦ୍ୱାରା ଆପଣଙ୍କର ଧର୍ମ କର୍ମ କ୍ଷେତ୍ରରେ ଆପଣ ମନୋନିବେଶ କରିବେ, ଆପଣଙ୍କର ଭୋଗବିଳାସରେ କାଳାତିପାତ ହେବ ଏବଂ ଏକାଦଶ ଭାବକୁ ଗୁରୁଙ୍କର ଦୃଷ୍ଟି ଆପଣ ବିଭିନ୍ନ କ୍ଷେତ୍ରରୁ ଆୟ ଯୋଗ ଆପଣଙ୍କର ରହିଛି ଏବଂ ରାଶିକୁ ଗୁରୁଙ୍କର ନବମ ଦୃଷ୍ଟି ଆପଣ ଶରୀର ଶାରୀରିକ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ହେବ। ଆପଣଙ୍କର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ବିବାହର କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନଙ୍କର ଦୀର୍ଘଦିନ ହେଲା ବିବାହରେ ସମସ୍ୟା ଲାଗି ରହୁଥିଲା, ସେମାନଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆପଣ ବିଶେଷ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଆପଣ ବାହାରକୁ ଯିବା ସମୟରେ ପାଖରେ ଏକ ହଳଦିଆ ରୁମାଲ ପାଖରେ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ ସ୍ୱଚାର ଗମନ କରିବା ଦ୍ୱାରା ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ। ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କୁ ଗୃହ, ଜମି, ଯାନବାହନ ପ୍ରାପ୍ତି କରାଇବାର ଯୋଗ ସୃଷ୍ଟି କରିବ ଏବଂ ଗୋଚରରେ ଅଶୁଦ୍ଧି ଏବଂ ଚନ୍ଦ୍ରଶୁଦ୍ଧି ହେତୁ ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ଅଷ୍ଟମ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଏବଂ ନବମ ଦୃଷ୍ଟିରେ ଦ୍ୱାଦଶ ଭାବକୁ ଦୃଷ୍ଟିଗୋଚର କରିବେ। ଆପଣଙ୍କର ଅଷ୍ଟମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି ଏବଂ ଦଶମ ଭାବକୁ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କର ମନୋନିବେଶ କରାଇବ, କର୍ମକ୍ଷେତ୍ରରେ ଚାପ ବୃଦ୍ଧି କରାଇବ। କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପମେଣ୍ଟ ହେଲେ ମଧ୍ୟ ଆପଣଙ୍କୁ ଚାପ ବୃଦ୍ଧି କରାଇବାର ଯୋଗ ସୃଷ୍ଟି ହେଉଛି ଏବଂ ଦ୍ୱାଦଶ କ୍ଷେତ୍ରକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଧନ ବ୍ୟୟ କରାଇବାର ଯୋଗ ସୃଷ୍ଟି କରିବ ଏବଂ ସେଥିପ୍ରତି ସତର୍କିତ ହେବାର ଆବଶ୍ୟକତା ରହିଛି। ବୃହସ୍ପତିଙ୍କର ଅଶୁଭତ୍ୱକୁ ଦୂର କରିବା ନିମନ୍ତେ ଆପଣ ପ୍ରତିଦିନ ଉଗ୍ରତାରାଙ୍କର ସ୍ତୋତ୍ରପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ଲାଭ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ ସ୍ୱଚାର ଗମନ କରିବା ଦ୍ୱାରା ତୃତୀୟ ସ୍ଥାନରେ ଅବସ୍ଥାନ କରିବେ। ଗୋଚରରେ ଅଶୁଦ୍ଧି ଏବଂ ଚନ୍ଦ୍ର ଅଶୁଦ୍ଧି ହେତୁ ଏତେଟା ଶୁଭଫଳ ପ୍ରଦାନ କରିବେ ନାହିଁ। ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ସପ୍ତମ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ ନବମ ଭାବକୁ ଏବଂ ନବମ ଦୃଷ୍ଟିରେ ଏକାଦଶ ଭାବକୁ ଦୃଷ୍ଟିଗୋଚର କରିବେ। ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରୁଥିବାରୁ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଆପଣ ଦୁଃସାହସ ଦେଖାଇବାଟା ଆପଣଙ୍କ ପ୍ରତି କ୍ଷତି ସାବ୍ୟସ୍ତ ହୋଇପାରେ। ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରି ସପ୍ତମ ଭାବକୁ ଦୃଷ୍ଟି କରୁଥିବାରୁ ଆପଣ ବ୍ୟବସାୟିଗତ କ୍ଷେତ୍ରରେ ବୁଦ୍ଧି ବିଚାରି ବ୍ୟବସାୟ କରିବାର ଆବଶ୍ୟକତା ରହିଛି। ବୃହସ୍ପତିଙ୍କର ଦୃଷ୍ଟି ନବମ ସ୍ଥାନକୁ ରହୁଥିବାରୁ ଆପଣ ଧର୍ମ କର୍ମ କ୍ଷେତ୍ରରେ ମନୋନିବେଶ କରିବେ। ବୃହସ୍ପତିଙ୍କର ଦୃଷ୍ଟି ଏକାଦଶ ଭାବକୁ ରହିଥିବାରୁ ଲାଭ ଆସିଲେ ମଧ୍ୟ ବ୍ୟୟ ଯୋଗ ରହିଛି। ତେଣୁ ଆପଣ ସତର୍କିତ, ପ୍ରତିଟି କାର୍ଯ୍ୟରେ ସତର୍କିତ ହେବାର ଆବଶ୍ୟକତା ରହିଛି। ବିବାହର କ୍ଷେତ୍ରରେ ସମସ୍ୟା ଗୁଡ଼ିକୁ ଦୂରୀଭୂତ କରିବା ପାଇଁ ଆପଣ ଉଗ୍ରତାରାଙ୍କର ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଦେବଗୁରୁ ବୃହସ୍ପତି ଜନ୍ମ ରାଶିରେ ଅବସ୍ଥାନ କରିଥିଲେ ଏବଂ ସ୍ୱଚାର ଗମନ କରିବା ଦ୍ୱାରା ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ। ଗୋଚରରେ ଶୁଦ୍ଧି ଏବଂ ଚନ୍ଦ୍ର ଶୁଦ୍ଧି ହେତୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଆପଣଙ୍କୁ ଧନଧାନ୍ୟ ପ୍ରଦାନ କରିବେ ଏବଂ ଦ୍ୱିତୀୟ ଭାବରେ ବୃହସ୍ପତି ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ଷଷ୍ଠ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ ଅଷ୍ଟମ ଭାବକୁ ଏବଂ ନବମ ଦୃଷ୍ଟିରେ ଦଶମ ଭାବକୁ ଦୃଷ୍ଟିଗୋଚର କରିବେ ଏବଂ ବୃହସ୍ପତିଙ୍କର ଏହି ଦୃଷ୍ଟି ଷଷ୍ଠ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ହେବା ଦ୍ୱାରା ଆପଣଙ୍କର ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ ଏବଂ ଅଷ୍ଟମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ଅକସ୍ମାତ ଧନପ୍ରାପ୍ତି କରାଇବାର ଯୋଗ ରହିଛି। ଦଶମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହିବା ଦ୍ୱାରା ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଚାପ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଆପଣ ଡେଭଲପମେଣ୍ଟ କରିବେ, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ଯୋଗ ରହିଛି। ଆପଣଙ୍କର ବିବାହ ଆଦି କ୍ଷେତ୍ରରେ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା ବା ବିବାହ କ୍ଷେତ୍ରରେ କୌଣସି ସମସ୍ୟା ରହୁଥିଲା ତା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ବିବାହର କ୍ଷେତ୍ରରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଗୃହରେ ମଙ୍ଗଳ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଗୃହରେ ଅନୁଷ୍ଠିତ ହେବ। ବୃହସ୍ପତିଙ୍କର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ପ୍ରତିଦିନ ହଳଦିଆ ଟୀକା ମସ୍ତକରେ ଲଗାନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ ସ୍ୱଚାର ଗମନ କରିବା ଦ୍ୱାରା ବୃହସ୍ପତି ଜନ୍ମରାଶିରେ ଅବସ୍ଥାନ କରିବେ। ଗୋଚରରେ ଅଶୁଦ୍ଧି ଏବଂ ଚନ୍ଦ୍ରଶୁଦ୍ଧି ହେତୁ ବୃହସ୍ପତି ମିଶ୍ରିତ ଫଳ ପ୍ରଦାନ କରିବେ। ବୃହସ୍ପତି ଜନ୍ମରାଶିରେ ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ପଞ୍ଚମ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ ସପ୍ତମ ଭାବକୁ ଏବଂ ନବମ ଦୃଷ୍ଟିରେ ନବମ ଭାବକୁ ଦୃଷ୍ଟିଗୋଚର କରୁଛନ୍ତି ଏବଂ ଜନ୍ମରାଶିରେ ଅବସ୍ଥାନ କରିବା ଦ୍ୱାରା ଆପଣଙ୍କର କର୍ମଚାପ ବୃଦ୍ଧି ପାଇବ। ଶରୀର ଶାରୀରିକ ସ୍ତରରେ ସୁସ୍ଥ ରହିଲେ ମଧ୍ୟ କର୍ମଚାପ ପାଇଁ ଆପଣ ବିବ୍ରତ ହେବେ ଏବଂ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ରହିଥିବା ହେତୁ ସନ୍ତାନମାନଙ୍କ କ୍ଷେତ୍ରରେ ଅଭିବୃଦ୍ଧି ଦେଖାଦେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନମାନେ ଆଜ୍ଞାଧୀନ ହେବେ ଏବଂ ସପ୍ତମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ଦାମ୍ପତ୍ୟ ଜୀବନ ଅତି ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ବ୍ୟବସାୟିଗତ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ଧର୍ମ କର୍ମ କାର୍ଯ୍ୟରେ ଆପଣଙ୍କର ମନୋନିବେଶ କରାଇବ। ଆପଣଙ୍କର ବିବାହ ଆଦି କ୍ଷେତ୍ରରେ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ବ୍ରହ୍ମଯଷ୍ଟି ବୃକ୍ଷକୁ ପୂଜା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ତାଙ୍କର ରାଶି ବିଷୟରେ ଜାଣି ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ।